ପରଦିନର ପରଦିନର ଘଟଣା, ମାନେ ଗତକାଲି ମତେ ଆଳୁରେ ସାରୁ ପକେଇକି ସାରୁ ଦମ ତରକାରୀ ଖାଇବାକୁ ବହୁତ ଇଚ୍ଛା ହେଲା। ତ ଘରେ ତ ଆଳୁ ଥିଲା, ମୁଁ ବଜାରକୁ ଗଲି ସାରୁ କିଣିବାକୁ। ଠିକ କବାଟ ବାହାରୁ ଗୋଡ ପକେଇଛି, ଗୋଟେ ଭିକାରୀଟା ଆସିଲା। ମତେ କହିଲା, "ବାବୁ, ବାବୁ, ବାବୁ, କିଛି ଦିଅ ବାବୁ।" ମୁଁ କହିଲି, "କଣ ନେବୁ?" ମତେ କହିଲା, "ବାବୁ, ବାବୁ, ଆପଣଙ୍କ ପଡୋଶୀ ପୁରା ଭରପେଟ ଖାଇବାକୁ ଦେଇଛନ୍ତି, ଆପଣ କିଛି ଦିଅନ୍ତୁ ବାବୁ।" ମୁଁ କହିଲି, "ଭରପେଟ ଖାଇବାକୁ ଦେଇଛନ୍ତି? ହଁ, ର, ମୁଁ ଆଉଛି।" ମୁଁ ଘର ଭିତରକୁ ଗଲି, ହାଜମୋଲାଟା ଆଣି ତାକୁ ଦେଇଦେଲି। ମୁଁ ମୁହଁକୁ ସେମିତି ଚାହୁଁଛି। "ବାବୁ, ଇଏ କଣ? ମଜାକ କରୁଛନ୍ତି?" ମୁଁ କହିଲି, "ଆଉ କଣ? ତୁ ବା ଭରପେଟ ଖାଇବା ଖାଇଛୁ, ହାଜମୋଲାଟେ ଖାଇଲେ ହଜମ ହେଇଯିବ, ମଜାକ କଣ?" ମତେ ତାପରେ କହିଲା, "ନାଇଁ ବାବୁ, ମତେ କିଛି ପଇସା ପତ୍ର ଦିଅନ୍ତୁ ବାବୁ ମୋର।" ମୁଁ କହିଲି, "ତୋର ପଇସା କଣ ହବ? ତୁ ବା ଭରପେଟ ଖାଇକି ଆଇଲୁ, ହାଜମୋଲାଟେ ଖା, ହଜମ ହବ, ପଇସା କଣ କରିବୁ?" ମତେ କହିଲା, "ନାଇଁ ବାବୁ, ମୁଁ ଚଷମାଟେ କିଣିକି ପିନ୍ଧିବି, ମତେ ଦୂର ଜିନିଷ ଜମା ଦେଖାଯାଉନି, ଚଷମାଟେ କିଣିକି ପିନ୍ଧିବି।" ମୁଁ କହିଲି, "ଚଷମା ପିନ୍ଧିବୁ?" ସେ କହିଲା, "ହଁ ବାବୁ, ଚଷମା ପିନ୍ଧିବି। ସେଇଠି ଦେଖନ୍ତୁ।" ମତେ ଦୂରକୁ ହାତ ଦେଖିକି କହୁଛି। ମତେ କହିଲା, "ବାବୁ, ସେଇ ଯୋଉ ଦୂରରେ ଗ୍ରୀନ କଲର ବିଲ୍ଡିଂ ଟା ଦେଖାଯାଉନି?" ମୁଁ କହିଲି, "ହଁ।" "ନା, ସେଇଟା ମତେ ବିଲକୁଲ ଦିଶୁନି।" ମୁଁ ମନେ ମନେ ଭାବିଲି, ଇରେ ହେଇ, ଏଇଟା ପୁରା ଦେଢ ଚାଲାଖିଆଟା ଆଉ ମୋଠୁ ପଇସା ହଡପ କରିବ ଆଉ। ର ରେ ବାବା, ତୁ ଦେଢ ଚାଲାଖିଆ ହେଲେ ମୁଁ ଅଢେଇ ଚାଲାଖିଆ, ଦେଖ ତୋର କଣ କରୁଛି। ମୁଁ ତାକୁ କହିଲି, ଆକାଶକୁ ହାତ ଦେଖେଇଲି, ସୂର୍ଯ୍ୟଙ୍କୁ ହାତ ଦେଖେଇଲି। ମୁଁ କହିଲି, "ଦେଖିଲୁ, ସେଟା କଣ?" ମତେ କହିଲା, "ବାବୁ, ସୂର୍ଯ୍ୟ।" ମୁଁ କହିଲି, "ଦେଖାଉଛି ଟି?" କହିଲା, "ହଁ, ଦେଖାଉଛି।" ମୁଁ କହିଲି, "ଆଉ ତାଠୁ ଦୂର କଣ ତୋ ବାବା ଦେଖିପାରିବ?"